ଗଞ୍ଜାମ ଜିଲ୍ଲା କୁଗୁଡ଼ା ଥାନା ଅଧୀନସ୍ଥ ବିରଞ୍ଚିପୁର ଗ୍ରାମ ନିକଟରୁ ଜଣେ ମହିଳାଙ୍କୁ କୁଗୁଡ଼ା ପୋଲିସ ଅସହାୟ ଅବସ୍ଥାରେ ଉଦ୍ଧାର କରିଛି। ମହିଳା ଜଣଙ୍କୁ କୁଗୁଡ଼ା ପୋଲିସ ମେଡିକାଲକୁ ଆଣିଥିଲା। ଡାକ୍ତର ମହିଳାଙ୍କୁ ଚିକିତ୍ସା କରିଥିଲେ। ବର୍ତ୍ତମାନ ମହିଳା ଜଣଙ୍କ କିଛି କଥା କହିପାରୁ ନାହାନ୍ତି। ତୁଣ୍ଡ ଜାବୁଡ଼ୁ ଜାବୁଡ଼ୁ ହେଉଥିବାର ଜଣାପଡ଼ୁଛି। ମହିଳା ଜଣଙ୍କ କୁଗୁଡ଼ା ମେଡିକାଲରେ ବସି ଲୁହ ଢାଳି କାନ୍ଦୁଥିବାର ଦେଖିବାକୁ ମିଳିଛି। ଏଯାବତ୍ ମହିଳାଙ୍କର ପରିଚୟ ମିଳିପାରି ନାହିଁ। କୁଗୁଡ଼ାରୁ କାନ୍ତି ସଙ୍ଗ ରିପୋର୍ଟ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। କାଲି ରବିବାର ହେଇତେ ପ୍ରପା ବୁକୁ ଯାଉନି ଦି ଜଣ ତାକୁ ମାଇନା ଥିଲା। ତୁ ବାପ ଆସିଲେ ବୁଝେ ମୁଁ କାମ ଯାଉଛୁ ନାହିଁ ମୋତେ ବିକ୍ରି ହେଲେ ମୁଁ ଶାଢ଼ୀ କିଣି ହେଲେ ଏତିକି ମାନେ ତା ବୁକ ଯାହା ମାନେ ନା ଯେମିତି କାମ ହେଇ ତୁ ଚୁଡ଼ି ହେଲେ ତୁ ପୁରା ବୁଝାଉଥିଲେ ବୁଝାଉଥିଲି କାମ ପଡ଼ ଯାଉଛି ନାଚରେ ପଡ଼ ଯାଉଥିଲେ। କେଉଁ ଜାଗାରେ କାମ କରୁଥିଲୁ କିନ୍ ଜାଗା କାମ କରୁଥିଲୁ କେନେ କେନେ କାଇଟା ହେଲା ତୋର କିଏ ଠିକାଦାର ମାରିଛି ମାନେ ଯୋଉଟା କାମ କରୁଥିଲ ସେ ଲୋକ ମାରିଛି କି ତତେ ଆଉ କାଲି ବଡ଼ ଯାଉଥିଲା ଆସିଲା ଟିକିଲ କାମ କରିଲେ ଟିକିବା ତାକୁ ବାହାର କାଟିଲେ ବଟିକି ଖାଇଦେଲେ।